ଦିନେ ଶ୍ରୀକୃଷ୍ଣ କହିଲେ, ମୁଁ ଭଗବାନ ହୋଇ ମଧ୍ୟ ମୋ ଭାଗ୍ୟ ବଦଳାଇ ପାରିଲି ନାହିଁ। ମୀରା ଚାହୁଁଥିଲା ମତେ, ମୁଁ ଚାହୁଁଥିଲି ରାଧାକୁ, କିନ୍ତୁ ମୁଁ ହୋଇଗଲି ରୁକ୍ମଣୀର। ଅର୍ଥାତ୍ ଯାହା ଭାଗ୍ୟରେ ଯିଏ ଅଛି ସେ ତାକୁ ହିଁ ମିଳିବ। ଭାଗ୍ୟର ଯାହା ଅଛି ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଏକଥା କହିବାର ଅର୍ଥ ଭଗବାନ ଶ୍ରୀକୃଷ୍ଣ ନିଜେ ଭଗବାନ ହୋଇ ମଧ୍ୟ ଯେତେବେଳେ ନିଜ ଭାଗ୍ୟକୁ ନିଜେ ବଦଳାଇ ପାରିଲେ ନାହିଁ, ଆମେ ତ ସାମାନ୍ୟ ମଣିଷ। ତେଣୁ ଯାହା ଭାଗ୍ୟରେ ଯିଏ ଅଛି ସେ ତାକୁ ହିଁ ମିଳିବ। ମୋ ଅସୁବିଧା ସମୟରେ ସେଇମାନେ ମୋ କଲ୍ ରିସିଭ୍ କଲେନି ଯେଉଁମାନଙ୍କ କଲ୍ ମୁଁ କେବେ ମିସ୍ କରିନି, ଏବଂ ମୋ ଅସୁବିଧା ସମୟରେ ସେଇମାନେ ମତେ ସାହାଯ୍ୟ କଲେ ଯେଉଁମାନଙ୍କୁ ମୁଁ କେବେ ସାହାଯ୍ୟ କରିନି, ଏବଂ ମୋ ନିଜ ଲୋକ ମତେ କିଛି ଏମିତି ଭୁଲିଗଲେ ଯେମିତିକି ସେମାନଙ୍କ ଭିତରୁ କେହି ଜଣେ ବି ମତେ ଚିହ୍ନିନି। ତେଣୁ ସେଇମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଗୋଟେ କଥା ମନେ ରଖିଥିବେ, ଏକା ମାଘରେ କେବେ ଶୀତ ଯାଏନି। କଣ କଥାରେ ଅଛି, ଜଣକୁ ଯେତିକି ଭୋକ କରୁଥିବ ତାକୁ ସେତିକି ଖାଇବାକୁ ଦେବା ଆବଶ୍ୟକ। କାରଣ ଥରେ ପେଟ ପୁରିଗଲା ପରେ 2 ମିନିଟ ତଳେ ଭିକରେ ମଗା ଯାଇଥିବା ଖାଦ୍ୟକୁ ତାକୁ ଫୋପାଡ଼ିବା ପାଇଁ 2 ସେକେଣ୍ଡ ବି ଲାଗିବନି। କିନ୍ତୁ ମନେ ରଖନ୍ତୁ, କଥାଟା ଖାଦ୍ୟ ପାଇଁ ନଥିଲା। ବୁଝିଲା ଲୋକ ଠିକ ବୁଝିପାରିବ। ତମେ ଥରେ ତଳେ ପଡିଯାଅ, ଦେଖିବ କେହି ବି ଉଠେଇବା ପାଇଁ ଆସିବେନି। କିନ୍ତୁ ତମେ ଥରେ ଉପରକୁ ଉଠିଯାଅ, ଦେଖିବ ସମସ୍ତେ ତୁମକୁ ତଳେ ପକେଇବା ପାଇଁ ଚାଲି ଆସିବେ। କାରଣ ଏଇଟା ହଉଛି ଏ ଦୁନିଆର ନିୟମ। ଏଠି ସମସ୍ତେ ସ୍ୱାର୍ଥପର। କେବଳ ବାପା ମା ଏଇ 2 ଜଣଙ୍କୁ ଛାଡିଦେଲେ ଆଉ କେହି ବି ତୁମର ସଫଳତାକୁ ଦେଖିପାରିବେ ନାହିଁ। ତେଣୁ ବୁଝିବା ଲୋକ ଠିକ ବୁଝିପାରିବେ, ଯିଏକି ନିଜର ଆତ୍ମସମ୍ମାନ ପାଇଁ ଅନେକ ସମ୍ପର୍କ ଭାଙ୍ଗି ଦେଇଛି। ତେଣୁ ବନ୍ଧୁଗଣ, ଗୋଟେ କଥା ମନେ ରଖିଥିବେ, ଜୀବନରେ କିଛି ମିଳୁ କି ନ ମିଳୁ, ଯେଉଁ ଜାଗାରେ ନିଜର ଆତ୍ମସମ୍ମାନ ନାହିଁ ସେଇ ଜାଗାକୁ କେବେ ବି ଯିବେନି। ସେ କାହାର ଘର ହଉ କିମ୍ବା କାହାର ହୃଦୟ ହଉ। ସେହିମାନଙ୍କ ପାଇଁ ଆଜିକା ଡେଟ୍ରେ ସବୁଠାରୁ ବଡ ପ୍ରୋବ୍ଲେମ କଣ ଜାଣିଛନ୍ତି? ଷ୍ଟାଟସ୍। ଲୋକଙ୍କୁ ଲାଗୁଛି ଯେ ହ୍ୱାଟ୍ସଆପରେ ଷ୍ଟାଟସ୍ ଏବଂ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଲେ ସେମାନଙ୍କର ଔକାତ ବଢିଯିବ। ତେଣୁ ଆଜିକା ଡେଟ୍ରେ ଆପଣ ଲକ୍ଷ୍ୟ କରିଥିବେ, 17-18 ବର୍ଷର ପିଲାମାନେ ହ୍ୱାଟ୍ସଆପରେ ଷ୍ଟାଟସ୍ ଏବଂ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଉଥିବେ ଯେ ଆମର ବଡ ବଡ ଘର ଅଛି, ଦାମୀ ଗାଡି ଅଛି, ଦାମୀ ମୋବାଇଲ, ଦାମୀ ଘଣ୍ଟା, ଏମିତି ବହୁତ ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ବହୁତ ଦାମୀ ସାମଗ୍ରୀ ଅଛି। ତେଣୁ ସେମାନଙ୍କୁ ଏବେ ମୁଁ ତାଙ୍କର ନିଜ ଔକାତ ଦେଖାଉଛି। ତେଣୁ ଆପଣ ଯେଉଁ ବଡ ବଡ ଘର, ବଡ ବଡ ଦାମୀ ଗାଡି ଯେଉଁ ଦେଖାଉଛନ୍ତି, ସେ ଗାଡି କାହାର? ଆପଣଙ୍କ ବାପା ମାଙ୍କର। ଯେଉଁ ମୋବାଇଲରେ ଆପଣ ହ୍ୱାଟ୍ସଆପ ଷ୍ଟାଟସ୍ ଏବଂ ଇନଷ୍ଟାଗ୍ରାମରେ ଷ୍ଟୋରି ରଖୁଛନ୍ତି, ସେ ମୋବାଇଲ କାହାର? କିଏ କିଣି ଦେଇଛି? ବାପା ମା। ଏବଂ ଯେଉଁ ଦାମୀ ଘଣ୍ଟା, ଯେଉଁ ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ସାମଗ୍ରୀ ତୁମେ ଦେଖାଉଛ, ସେସବୁ କାହାର? ତୁମ ବାପା ମାଙ୍କର। ତେଣୁ ତମର କଣ? ତୁମେ ତମ ଜୀବନରେ କରିଛ କଣ? ସେଇଟା ତୁମର ନିଜ ଔକାତ। ତେଣୁ ଆଗେ ନିଜେ କର, ତାପରେ ନିଜ ଷ୍ଟୋରି ଏବଂ ଷ୍ଟାଟସ୍ ଦବ, ତାପରେ ଲୋକ ଜାଣିବେ ଯେ ତୁମର ଔକାତ କେତେ। ତେଣୁ ଆଶା କରୁଛି ବୁଝିବା ଲୋକ ଠିକ ବୁଝିପାରିଥିବେ।